ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ମଧ୍ୟରୁ ଯାହା ନିକଟରେ ଗୋଟିଏ ସୁଦ୍ଧା ନଥାଏ, ତାର ଜନ୍ମ ନିରର୍ଥକ। ଯାହାର ନିଜର ବୁଦ୍ଧି ନାହିଁ, ଶାସ୍ତ୍ର ତାର କୌଣସି କାମରେ ଆସିବ ନାହିଁ, ଯେପରି ଆଖି ନଥିଲେ ଦର୍ପଣ କୌଣସି କାମରେ ଆସେ ନାହିଁ। ଯାହାର ହୃଦୟରେ ପାପ ରହିଛି, ଯେ ଦୁଷ୍ଟ ବ୍ୟକ୍ତି, ସେ ତୀର୍ଥଜଳରେ 100 ଥର ସ୍ନାନ କଲେ ସୁଦ୍ଧା ଶୁଦ୍ଧ ହୋଇପାରେ ନାହିଁ, ଯେପରି ମଦ୍ୟପାତ୍ରକୁ ଦଗ୍ଧ କଲେ ସୁଦ୍ଧା ତାହା ପବିତ୍ର ହୋଇପାରିବ ନାହିଁ। ଯେ ଯାହାର ଗୁଣ ମହିମାକୁ ଜାଣି ନଥାଏ, ସେ ତାର ନିନ୍ଦା କରୁଥାଏ, ଯେପରି ସବରୁଣୀ ହାତୀ ମୁଣ୍ଡରୁ ଖସି ପଡ଼ିଥିବା ମୁକ୍ତାକୁ ଛାଡ଼ି ଗୁଞ୍ଜାଫଳକୁ ମୁଣ୍ଡରେ ମାରିଥାଏ। ଧର୍ମବିହୀନ ଜୀବନ ମୃତକ ସହିତ ସମାନ। ଧର୍ମାତ୍ମା ବ୍ୟକ୍ତି ମୃତ୍ୟୁ ପରେ ଦୀର୍ଘଜୀବୀ ହୁଏ, କାରଣ ତାର କୀର୍ତ୍ତି ସର୍ବଦା ଅମର ରହେ। ମହାତ୍ମାମାନଙ୍କ ଚରିତ୍ର ହେଉଛି ବିଚିତ୍ର, କାରଣ ସେମାନେ ଧନ ସମ୍ପତ୍ତିକୁ ହୀନ ମନେ କରନ୍ତି ଏବଂ ସେହି କାରଣରୁ ନମ୍ର ହୋଇଥାନ୍ତି।